हेलो एवरीवन, वेलकम टू एसएस ओडिया ट्यूटोरियल। आज आम ओडिया रंगमंच स्वाधीनता पूर्ववर्ती ओडिया रंगमंचर विकासधारा आलोचना करिबा। पूर्वरु आम स्वाधीनता परवर्ती ओडिया रंगमंचर विकासधारा आलोचना करिथिले। जो माने देखि नाहांति से भिडियोटी देखि दिअंतु। आज आलोच्य रही स्वाधीनता पूर्ववर्ती ओडिया रंगमंचर विकासधारा। ये जो रंगमंच रही प्रत्येक संस्कृति संपन्न जातिर अन्यतम बलिष्ठ परिचय होची रंगमंच, जेकि जातीय जीवन प्राणस्पंदन कहिले चले। आमर कलिंग होची कौन बहु पुरातन, देखा गले ओडिशा रंगमंचर जो परंपरा रही सी मध्य अत्यंत प्राचीन। खारवेलंकर हाथीगुंफा शिलालेखरे ओडिशारे अभिनय रुचि खोदित हो रही खारवेलंक समय। खारवेल शिलालेखरे से निजकु गंधर्व वेदबुद्ध नामरे नामित करिछंती। गंधर्व वेदबुद्ध ए शब्दटी जो कहिछंती जो नामित करिछंती खारवेल, से शब्दटीर अर्थ कौन? से शब्दटीर अर्थ होउछि नृत्य संगीत अभिनय कलारे निपुण व्यक्ति। एक कथा से जो तांकर जो खोदित अच्छे खारवेल हाथीगुंफा शिलालेखरे एक कथा खारवेल तांको निज नाम से नामित करिछंती। खारवेल समय जो रानी गुंफा थिला एवं दरी गृह थिला ताकु सेतबेलर मंच रूपे स्वीकृति प्राप्त। एवं देखा गले ओडिशा जो सब मंदिर रही सब मंदिर नाटमंडप गुड़िक सेत अभिनीत होता सेठे नाटक। तेणु कहवाक गले नाटमंडप ही रंगमंचर एक प्राचीन रूप नाटमंडप। बंगीय आदर्शरे ओडिशारे नवीन रंगमंचर गढ़ी उठी। कौन कौन रंगमंच? प्रथम रंगमंच होची राधाकांत रंगमंच 1875 रे गठित। आदिनाट्यकार जगनमोहन लाला तांकर आराध्य कुलदेवता होचंती राधाकांत, से तांकर नामानुसारे राधाकांत रंगमंच रखिचंती। ये होची प्रथम ओडिया रंगमंच महांगाठारे गठित 1876 मसीहारे। एठारे बाबाजी नाटक परिवेशन होता 1876 मसीहारे। तापर लाला जगमोहन लालांकर सती नाटक वृद्ध विवाह प्रीति यह सबू नाटक राधाकांत रंगमंच अभिनीत होता। द्वितीय रही 1881 मसीहा फेब्रुआरी 7 तारीख। ये जो गोटे तारीख लिखाई यह दिन की कौन थिला ना एहा थिला ओडिया रंगमंचर इतिहास रे एक अविस्मरणीय दिवस। कारण कौन ना रामशंकर राय जो रचित कांची कावेरी नाटक प्रथमे कटकर एक अस्थायी मंचर अभिनीत होता। क्यों दिन ना 1881 मसीहा फेब्रुआरी 7 तारीख रे। विभिन्न समालोचक माने मत देछंती जे एहा जो कांची कावेरी नाटक एहा थिला प्रथम रंगीन ओडिया नाटक। जनक गृहर प्रांगण रे माणिक घोष बजारर निवासी गोपाल प्रसाद मित्रंकर गृह प्रांगण रे तांकर एक अस्थायी मंच निर्माण करा जाई एही कांचित कावेरी लिखाई सॉरी भूल लिखाई एही कांची कावेरी नाटकटी परिवेशन करा जाई थिला 1881 मसीहा फेब्रुआरी 7 तारीख। कहीं यह एक अस्थायी रंगमंच थिला, कौन सी रंगमंच नथिला। तृतीय रही कोठपदा रंगमंच 1885 मसीहारे कोठपदार जो मठ मठर महंत अच्छा तपनिधि रघुनाथ पुरी गोस्वामी से ही रंगमंचटी निर्माण करिथिले। रामशंकर रायंकर जिते सब नाटक रही कांची कावेरी को छाड़देले से सबु नाटक एक कोठपदा रंगमंच अभिनीत होता। नेक्स्ट रही भिक्टोरिया थिएटर 1899 मसीहारे मधुसूदन दास कटक ठारे थिएटर टी स्थापन करा जाई थिला।
ଏବଂ ଅଛି 1887 ମସିହାରୁ କଟକର ଆମେଚର ଥିଏଟର ନାମରେ ଏହାକୁ ପରେ ନାମିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେତେଗୋଟି ବଙ୍ଗଳା ନାଟକ ମଧ୍ୟ ଏଠାରେ ପରିବେଷଣ କରାଯାଇଥିଲା ଏ ଭିକ୍ଟୋରିଆ ଥିଏଟରରେ। ତାପରେ ରହିଛି ପୁରୀ ହିନ୍ଦୁ ଥିଏଟର 1884 ମସିହାରେ ପୁରୀ ହିନ୍ଦୁ ଥିଏଟର ପୁରୀଠାରେ ହିଁ ସ୍ଥାପନ କରାଯାଇଥିଲା। ଗଗନ ବାବୁ ଥିଲେ ଏହି ଥିଏଟରର ଅୟମାରମ୍ଭ କରିଥିଲେ ମାନେ ପରବର୍ତ୍ତୀ ସମୟରେ ଏହା ଅନୁଷ୍ଠାନ ଜଗନ୍ନାଥ କ୍ଲବ ନାମରେ ଏ ଯେଉଁ ଅନୁଷ୍ଠାନଟି ରହିଛି ପୁରୀ ହିନ୍ଦୁ ଥିଏଟର ଏହା ପରବର୍ତ୍ତୀ ସମୟରେ ଜଗନ୍ନାଥ କ୍ଲବ ନାମରେ ନାମିତ ହୋଇଥିଲା। ପ୍ରଥମେ ହେଇଥିଲା 1884 ମସିହାରେ ତା ପରବର୍ତ୍ତୀ ସମୟରେ ଏହା ଜଗନ୍ନାଥ କ୍ଲବ ନାମରେ ନାମିତ ହେଲା। ତାପରେ ରହିଛି ମାଗ୍ନେଟିକ୍ ଥିଏଟର 1894 ମାନେ ଓଡ଼ିଶାର ରଙ୍ଗମଞ୍ଚର ଇତିହାସରେ ସତୀଶ ଚନ୍ଦ୍ର ସରକାର ତାଙ୍କର ଯେଉଁ ଅବଦାନ ରହିଛି ସେ କଟକ ସ୍ଥିତ ବାଲୁବଜାରରେ ବିଶ୍ୱନାଥ ମନ୍ଦିର ନିକଟରେ ଏହି ମାଗ୍ନେଟିକ୍ ଥିଏଟର ନାମକ ଏକ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଏହା ହେଉଛି କଟକର ପ୍ରଥମ ବ୍ୟବସାୟୀ ରଙ୍ଗମଞ୍ଚ। ପରବର୍ତ୍ତୀ ଆସୁଛି ବୀଣାପାଣି ଥିଏଟର 1898 ମସିହାରେ ମାଗ୍ନେଟିକ୍ ଥିଏଟର ଯେତେବେଳେ ବିଲୁପ୍ତ ହୋଇଥିଲା ତା'ର ଅଳ୍ପ ସମୟ ପରେ 1898 ମସିହାରେ ବୀଣାପାଣି ଥିଏଟର କଟକ ବିନୋଦ ବିହାରୀ ଛକଠାରେ ଏହି ଥିଏଟରଟି ତିଆରି କରାଯାଇଥିଲା। ତାପରେ ରହିଛି ପଦ୍ମନାଭ ରଙ୍ଗାଳୟ 1890 ଦକ୍ଷିଣ ଓଡ଼ିଶାର ପାରଳାଖେମୁଣ୍ଡି ଯେଉଁ ନାଟକ ପ୍ରିୟ ରାଜା ଥିଲେ ସେତେବେଳେ ପଦ୍ମନାଭ ଦେବ ତାଙ୍କର ଉଦ୍ୟମରେ ତାଙ୍କ ନାମାନୁସାରେ ପଦ୍ମନାଭ ରଙ୍ଗାଳୟ ଗଠନ କରିଥିଲେ 1890। ଏଠାରେ ଗୋପୀନାଥ ନନ୍ଦଙ୍କର ଯେଉଁ ରହିଛି ଶକୁନ୍ତଳା ନାଟକ ଏହା ପରିବେଷଣ କରାଯାଇଥିଲା। ଏହା ଥିଲା ଦକ୍ଷିଣ ଓଡ଼ିଶାର ପ୍ରଥମ ସ୍ଥାୟୀ ମଞ୍ଚ। ସେତେବେଳେ ଦକ୍ଷିଣ ଓଡ଼ିଶାରେ କୌଣସି ମଞ୍ଚ ସ୍ଥାୟୀ ମଞ୍ଚ ନଥିଲା ସେତେବେଳର ସ୍ଥାୟୀ ମଞ୍ଚ କହିଲେ ପଦ୍ମନାଭ ରଙ୍ଗାଳୟ ମଞ୍ଚ ହିଁ ଥିଲା ପ୍ରଥମ ସ୍ଥାୟୀ ମଞ୍ଚ। ନେକ୍ସଟ ରହିଛି ବିକ୍ରମ ଥିଏଟର 1900 ମସିହାରେ ବୀର ବିକ୍ରମ ଦେବ ଏହାର ପ୍ରତିଷ୍ଠା କରିଥିଲେ ଖଡ଼ିଆଳଠାରେ। ଏହା ମଧ୍ୟ ଥିଲା ଏକ ଦରବାରୀ ରଙ୍ଗମଞ୍ଚ କାହିଁକିନା ବୀରବିକ୍ରମ ଦେବ ଖଡ଼ିଆଳର ରାଜା ଥିଲେ ସେଥିପାଇଁ ଏହା ଥିଲା ଦରବାରୀ ରଙ୍ଗମଞ୍ଚ। ତାପରେ 1897 1907 ସେ ଯେଉଁ ସମୟ ସେ ସମୟରେ କେତୋଟି ସୌଖିନୀ ରଙ୍ଗମଞ୍ଚ ଉଙ୍କି ଉଠିଥିଲା ତା ମଧ୍ୟରୁ ହିଟ୍ରେକ୍ସନ 1899 ମସିହାରେ ଅନୁଗୁଳଠାରେ ସ୍ଥାପନ କରାଯାଇଥିଲା। ଏହା ଏକ ସୌଖିନୀ ରଙ୍ଗମଞ୍ଚ। କଟକରେ ଗଣେଶ ମନ୍ଦିର ଡ୍ରାମାଟିକ୍ କ୍ଲବ ଜଗନ୍ନାଥ ବଲ୍ଲଭ ସାହି ନାଟକ ଦଳ ଏ ଦୁଇଟି କଟକଠାରେ ଏହା ମଧ୍ୟ ସୌଖିନୀ ରଙ୍ଗମଞ୍ଚ। ପରବର୍ତ୍ତୀ ସମୟରେ 1908 ମସିହାରେ ପାର୍ସିଫିଆନ୍ ଥିଏଟିକାଲ କମ୍ପାନୀ ଆସିକି କେତେକ ନାଟକ ମଞ୍ଚସ୍ଥ କରିଥିଲେ ଏବଂ 1907 ମସିହାରେ କଟକ ଆସିଥିଲା ଗୋଟିଏ ମ୍ୟୁନିସିପାଲିଟି ସିଏ ମଧ୍ୟ କେତେକ ପୌରାଣିକ ଏବଂ ଐତିହାସିକ ନାଟକ ମଧ୍ୟ ପରିବେଷଣ କରିଥିଲେ। ତାପରେ ରହିଛି ବାସନ୍ତୀ ରଙ୍ଗମଞ୍ଚ 1910 ମସିହାରେ କଟକଠାରେ ସ୍ଥାପନ କରାଯାଇଥିଲା। ନେକ୍ସଟ ଅଛି ଉଷା ରଙ୍ଗମଞ୍ଚ ରଜନୀକାନ୍ତ ବିଶ୍ୱାସ କଟକଠାରେ 1913 ମସିହାରେ ସ୍ଥାପନ କରିଥିଲେ। 1919 ବେଳକୁ ଏହି ରଙ୍ଗମଞ୍ଚଟି ବିଲୟ ଘଟିଲା 1919 ବେଳକୁ ଉଷା ରଙ୍ଗମଞ୍ଚର ବିଲୟ ଘଟିଥିଲା। ତାପରେ ରହିଛି ବୀଣାପାଣି କ୍ଲବ 1921 ବୀଣାପାଣି କ୍ଲବ କଟକଠାରେ ଗଠିତ ହୋଇଥିଲା ଯେତେବେଳେ ଉଷା ରଙ୍ଗମଞ୍ଚର ବିଲୟ ହେଲା ତାପରେ ସେହି କଳାକାରମାନେ
ବୀଣାପାଣି କ୍ଲବ ନାମକ ଏକ ମଞ୍ଚ ଗଠନ କରିକି କେତେକ ନାଟକ ମଧ୍ୟ ମଞ୍ଚସ୍ଥ କରିଥିଲେ। ତାପରେ ସେହି ସମୟରେ 1910ରେ ଚିକିଟି ରଙ୍ଗମଞ୍ଚ ରାଜା ରାମମୋହନ ଦେବଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିଲା। ଢେଙ୍କାନାଳରେ ଯୁବରାଜ ରଙ୍ଗାଳୟ ମଧ୍ୟ କେତେକ ପୌରାଣିକ ଏବଂ ଐତିହାସିକ ନାଟକ ପରିବେଷଣ କରିଥିଲେ। 1915-20 ମଧ୍ୟରେ ଶାଳଗାଁ ଥିଏଟର ମଧ୍ୟ କେତେକ ସଫଳତାର ସହ କେତେକ ଓଡ଼ିଆ ନାଟକ ମଞ୍ଚସ୍ଥ କରିଥିଲା। ଏବଂ ସେତେବେଳେ ରେଭେନ୍ସା କଲେଜର ନାଟ୍ୟ ସମ୍ପଦ ଯାଜପୁରର ସନ୍ଥ ମାଧବ ଯୁବ ସମ୍ପ୍ରଦାୟ ଥିଏଟର, କେନ୍ଦ୍ରାପଡ଼ା ବଳଦେବଜୀଉ ଡ୍ରାମାଟିକ୍ କ୍ଲବ, ବାଲେଶ୍ୱର ଥିଏଟର ଆଦି ସେହି ସମୟରେ ଗଠିତ ହୋଇଥିଲା। ତାପରେ ରହିଛି ରାଧାକାନ୍ତ ଥିଏଟର, ଏହା ବଳଙ୍ଗା ପୁରୀ ଜିଲ୍ଲାର ବଳଙ୍ଗାଠାରେ 1916 ବନମାଳୀ ପତି ସ୍ଥାପନ କରିଥିଲେ। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର ବହୁ ନାଟକ ଏହି ରାଧାକାନ୍ତ ଥିଏଟରରେ ପରିବେଷଣ କରାଯାଇଥିଲା। ତାପରେ ରହିଛି ଗାଙ୍ଗପୁର ଥିଏଟର, ଗାଙ୍ଗପୁର ଥିଏଟର ପଟେଲ ବାବୁ ଯେ ରାଜଗାଙ୍ଗପୁର ଆସିଥିଲେ ଯେତେବେଳେ ସେହି ଉଷା ଥିଏଟର ଦଳ ଯେତେବେଳେ ଭାଙ୍ଗି ଯାଇଥିଲା ତାହାର ପରେ ପଟେଲ ବାବୁ ରାଜଗାଙ୍ଗପୁର ଗ୍ରସ୍ତ ଯେତେବେଳେ କଲେ ସେତେବେଳେ ଏହି ଥିଏଟରଟି ଭାତ ନାଟକ ତାଙ୍କୁ ଏ ନାଟକ ଏଇ ଥିଏଟର ମାନେ ଗଠନ କରିବା ପାଇଁ ପ୍ରବର୍ତ୍ତାଇଥିଲା। ତା ପରବର୍ତ୍ତୀ ସମୟରେ ପଟେଲ ବାବୁ ରଣପୁର ରଙ୍ଗମଞ୍ଚ 1923 ରଣପୁର ରଙ୍ଗମଞ୍ଚ ରଣପୁରର ରାଜା ଥିଲେ ରାଜା ସାହେବ ରାଜଗଙ୍ଗାପୁର, ସେ କ'ଣ କରିଥିଲେ ନା ପଟେଲ ବାବୁଙ୍କ ମିଳିତ ଉଦ୍ୟମରେ ଏହି ରଣପୁର ରଙ୍ଗମଞ୍ଚଟି ଗଠିତ ହୋଇଥିଲା। ତାପରେ ରହିଛି ଅନ୍ନପୂର୍ଣ୍ଣା ନାଟ୍ୟ ମଣ୍ଡଳୀ ବା ଅନ୍ନପୂର୍ଣ୍ଣା ଥିଏଟର, ପୁରୀ ଜିଲ୍ଲାର ଖଣ୍ଡୁଆଳକୋଟ ଶାସନର ନିବାସୀ ହେଉଛନ୍ତି ଲିଙ୍ଗରାଜ ନନ୍ଦ। ସେ 1933 ଅନ୍ନପୂର୍ଣ୍ଣା ନାଟ୍ୟ ମଣ୍ଡଳୀ ଗଠନ କରିଥିଲେ ଏବଂ 1937 ଅନ୍ନପୂର୍ଣ୍ଣା ଥିଏଟର ଗଠନ କରିଥିଲେ। ଏବଂ 1943 ଯେତେବେଳେ ଏ ଥିଏଟର ଅନ୍ନପୂର୍ଣ୍ଣା ଥିଏଟର ବହୁତ ପ୍ରସିଦ୍ଧି ଲାଭ କଲା ଓଡ଼ିଶାରେ, ତାର ଚର୍ଚ୍ଚା ହେଲା ସେତେବେଳେ 1943 କଟକ ଏବଂ ପୁରୀ ଉଭୟ ସ୍ଥାନରେ 2 ସ୍ଥାୟୀ ରଙ୍ଗମଞ୍ଚ ସ୍ଥାପନ କଲା। 1943 ପୁରୀଠାରେ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଏବଂ କଟକଠାରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ନାମରେ 2 ନାଟକ ଦଳ ନାଟ୍ୟାଭିନୟ ପ୍ରଦର୍ଶନ କଲେ। ଅନ୍ନପୂର୍ଣ୍ଣାର ଏତେ ପ୍ରସିଦ୍ଧତା ଥିଲା ସେଥିପାଇଁ କଟକ ଏବଂ ପୁରୀ 2 ଦଳ ବିଭାଗ ହୋଇକି ନାଟକ ପରିବେଷଣ କଲେ। ତାପରେ ରହିଛି ଓଡ଼ିଶା ଥିଏଟର, ପ୍ରତିଷ୍ଠାତା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। 1949 ଏହି ଏହା ପ୍ରତିଷ୍ଠିତ। ଶେଷରେ ଅଛି ରାଧାରମଣ ରସୋତ୍ସବ ଯାହାକି 1937 ରହିଛି। ଗୋପାଳ ଗୋସ୍ୱାମୀ ଏବଂ ବାସୁଦେବ ମହାପାତ୍ରଙ୍କର ସହାୟତାରେ ଏହି ରାଧାଚରଣ ରସୋତ୍ସବ ନାଟକ ଗୋଟିଏ ରାସ ଦଳ ଗଠନ କଲେ ଏବଂ ଏହା ଅଳ୍ପ ଦିନ ରହିକି ତାହା ଲୋପ ପାଇଥିଲା। ସେହି ରାସ ଦଳଟି ଯେତେବେଳେ ଭାଙ୍ଗିଗଲା ସେତେବେଳେ 1939 ଓଡ଼ିଶା ଥିଏଟର ଗଠିତ ହେଲା। ଏହି ଓଡ଼ିଶା ଥିଏଟରର ପ୍ରଥମ ନାଟକ ହେଉଛି ଗାର୍ଲସ୍ ସ୍କୁଲ। ତାପରେ କାଳୀଚରଣଙ୍କର ଅନ୍ୟ ସବୁ ନାଟକ ମଞ୍ଚସ୍ଥ ହୋଇଥିଲା। କହିବାକୁ ଗଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁ ସମୟ ରହିଛି ସାମାଜିକ ନାଟକକୁ ଯଥାଯଥ ଭାବେ ଉପସ୍ଥାପନ କରିକି ବଳିଷ୍ଠ ଅଭିନୟ ଦ୍ୱାରା ଜନଚିତ୍ତରେ ପ୍ରଭାବ ବିସ୍ତାର କରିବାରେ ଏହିସବୁ ଯେଉଁ ନାଟ୍ୟ ମଞ୍ଚ ରହିଛି ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଥ୍ୟାଙ୍କ ୟୁ।